ଆଜି ଆସନ୍ତୁ ଆମେ ଶିଖିବା କିପରି ଭାବରେ ସୁପରଭାଇଜର ଲଗଇନରୁ AWS ଇନଫ୍ରା ପୋଷଣ ଟ୍ରାକରରେ ଅପଡେଟ୍ କରିବା। ତ ପ୍ରଥମେ ଆମକୁ କଣ କରିବା ନା ଆମେ ଗୁଗଲ କ୍ରୋମକୁ ଯାଇକି ଗୁଗଲ କ୍ରୋମକୁ ଗଲା ପରେ ଆମେ ସେଥିରେ ସର୍ଚ୍ଚ କରିବା ପୋଷଣ ଟ୍ରାକର। ପୋଷଣ ଟ୍ରାକର ସର୍ଚ୍ଚ କଲା ପରେ ଆମର ଏମିତି ଗୋଟେ ଆସିବ, କିନ୍ତୁ ଆପଣମାନେ ଏଇ ସାଇଟ୍ରେ ଓପନ୍ କରିବେ ନାହିଁ। ସେଥିରେ ଆପଣଙ୍କର ଆଇଡି ପାସୱାର୍ଡ଼ ଦେଲେ ସେ ଓପନ୍ ହେବ ନାହିଁ। ତ ଆପଣଙ୍କୁ ଆମର ଗଭର୍ଣ୍ଣମେଣ୍ଟର ଯେଉଁ ୱେବସାଇଟ୍ ଅଛି ଦେଖନ୍ତୁ ଲେଖା ହେଇଛି ଏଇଠି admin ପୋଷଣ ଟ୍ରାକର.in, ଆପଣ ଏଇଥିରେ ହିଁ ଲଗ୍ଇନ୍ କରିବେ। ତ ମୁଁ ଏଥିରେ କ୍ଲିକ୍ କରୁଛି। ଦେଖନ୍ତୁ ଆସିଗଲା ବର୍ତ୍ତମାନ ଆମର। ତ ଆପଣମାନେ ବର୍ତ୍ତମାନ ଏଥିରେ ଆଇଡି ପାସୱାର୍ଡ଼ ଦେଇକି ସେଥିରେ ଆପଣ ଲଗ୍ଇନ୍ କରିପାରିବେ। ଦେଖନ୍ତୁ ମୋର ସେଭ୍ ଥିଲା, ମୁଁ ଦେଉଛି ଆପଣ। ଦେଖନ୍ତୁ ମୋର ଏବେ ଲଗ୍ଇନ୍ ହେଇଯାଇଛି। ତ ଆପଣମାନେ ବର୍ତ୍ତମାନ କଣ କରିବେ ନା ଆମର ଏଇ ଯେଉଁ ରାଇଟ୍ ସାଇଡ୍ ଉପରେ ଯେଉଁ ତିନୋଟି ଚିହ୍ନ ଆସୁଛି ଦେଖନ୍ତୁ, ତା ଉପରେ କ୍ଲିକ୍ କଲେ ଆମର ଆସିଯିବ ମାଷ୍ଟର ଲିଷ୍ଟ। ମାଷ୍ଟର ଲିଷ୍ଟ ଆସିଲା ପରେ ଆପଣମାନେ AWS ଇନଫ୍ରାକୁ ଯିବେ। AWS ଇନଫ୍ରାକୁ ଗଲା ପରେ ଦେଖନ୍ତୁ ଆପଣଙ୍କର ଆସିଯିବ ଆପଣଙ୍କର ଆମ ଷ୍ଟେଟ୍ ନେମ୍ ଆସିଯିବ, ଆପଣଙ୍କ ଜିଲ୍ଲାର, ତାପରେ ଆପଣଙ୍କର ପ୍ରୋଜେକ୍ଟର ଆସିଯିବ, ସେକ୍ଟର ବି ଆସିଯିବ। ତାପରେ ଆପଣ AWS ନେମ୍ରେ କ୍ଲିକ୍ କଲା ପରେ ସବୁ ଆସିଯିବ ଆପଣଙ୍କର AWS ନେମ୍। ତ ଆପଣ ଯେଉଁ ଅଙ୍ଗନବାଡ଼ି ସେଣ୍ଟରରେ କରିବାକୁ ଚାହୁଁଥିବେ ତାପରେ କ୍ଲିକ୍ କରିବେ, ତାପରେ ତାକୁ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣ ତାକୁ ଉପରକୁ ସ୍କ୍ରୋଲ୍ କଲା ପରେ ତଳେ ଆସିଯିବ ଆପଣଙ୍କର ବେସିକ୍ ଇନଫର୍ମେସନ୍, ବିଲ୍ଡିଂ ଫାସିଲିଟି, ବିଲ୍ଡିଂ ରିପେୟାର, ଏଇ ତିନୋଟି ଜିନିଷ ଆମକୁ ଫିଲ୍ଅପ୍ କରିବାର ଅଛି। ତ ଆମକୁ ପ୍ରଥମେ ବିଲ୍ଡିଂ ଓନରସିପ୍ କ'ଣ ଆପଣଙ୍କ ସହିତ ଚେକ୍ କରିବେ। ଆପଣଙ୍କ ସେଣ୍ଟରରେ ଯାହା ବି ଆଭେଲେବୁଲ୍ ରହୁଛି ସେଇ ହିସାବରେ ଆପଣ ତାକୁ ଚେକ୍ କରିକି ସେଥିରେ ପକେଇ ପାରିବେ। ଆପଣ ସବୁ ଜିନିଷକୁ ସିଲେକ୍ଟ କଲା ପରେ ଆପଣଙ୍କର ଏମିତି ଗୋଟେ ଆସିଯିବ ସେଭ୍ ଡ୍ରାଫ୍ଟ ଆଣ୍ଡ ପ୍ରୋସିଡ୍, ତା ଉପରେ ଆପଣ କ୍ଲିକ୍ କରିବେ। ତ ତାପରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କର ବେସିକ୍ ଇନଫର୍ମେସନ୍ କମ୍ପ୍ଲିଟ୍ ହୋଇଯିବ। ତାପରେ ଆମେ ଯିବା ଭାରି କୋଉଠିକି ନା ବିଲ୍ଡିଂ ଫାସିଲିଟି। ତ ସେଥିରେ ବି ଆସିଯିବ ଆପଣଙ୍କର ବାଉଣ୍ଡରୀ ୱାଲ୍ ଅଛି କି ନାହିଁ, ପ୍ଲେଗ୍ରାଉଣ୍ଡ ଅଛି କି ନାହିଁ, ତ ଆପଣଙ୍କର ପିଲାମାନଙ୍କର ଖେଳିବା ପାଇଁ ଇକ୍ୟୁପମେଣ୍ଟ କ'ଣ ରହୁଛି, ତାକୁ ଆପଣ ଦେଖିକି ପକେଇ ପାରିବେ। ପୋଷଣ ବାଟିକା ଅଛି କି ନାହିଁ, ଆପଣଙ୍କର ଯଦି ଅଛି ସେଇଟା ଅଙ୍ଗନବାଡ଼ି ଭିତରେ ଅଛି କି ଅଙ୍ଗନବାଡ଼ି ଆପଣମାନେ ବାହାରେ ବି କରୁଛନ୍ତି ତାକୁ ଆପଣ ଏଥିରେ ପକେଇ ପାରିବେ। ଆଉ ଆପଣ AHCM ପାଇଁ ପୋଷଣ ବାଟିକା ୟୁଜ୍ କରୁଛନ୍ତି କି ନାହିଁ ସେଥିରେ ଆପଣ ପକେଇ ପାରିବେ। ସବୁ ଜିନିଷ ଅଛି, ଆପଣ ଦେଖି ସେଥିରେ ପକେଇ ପାରିବେ। ଆପଣଙ୍କର ସେଣ୍ଟରରେ ଯାହା ବି ଆଭେଲେବୁଲ୍ ଅଛି ସେଇ ଅନୁସାରେ ଆପଣମାନେ ପକେଇବେ। ଏଇଠି କିଚେନ୍ ବି ଅଛି, କେମିତି ଆପଣଙ୍କର ଆସୁଛି, ଷ୍ଟୋର ରୁମ୍ ଅଛି କି ନାହିଁ, ଆପଣ PSI କିଟ୍ ରହୁଛି, ଫାଷ୍ଟ ଏଡ୍ କିଟ୍, CCE ମେଟେରିଆଲ୍ ସବୁ ଆପଣ ଦେଖିକି ପକେଇ ପାରିବେ। ଆପଣ ସବୁ ଜିନିଷକୁ ସିଲେକ୍ଟ କଲା ପରେ ଆସିଯିବ ଆପଣଙ୍କର ସେଭ୍ ଡ୍ରାଫ୍ଟ ଆଣ୍ଡ ପ୍ରୋସିଡ୍। ଆଉ ଥରେ ତାକୁ ଆପଣ କରିବେ। କଲା ପରେ ଦେଖନ୍ତୁ ଏଇଠି ଆସିଗଲା ଆପଣଙ୍କର ଆମର ବେସିକ୍ ଇନଫର୍ମେସନ୍। ଆପଣଙ୍କର ବେସିକ୍ ଇନଫର୍ମେସନ୍ ହେଇଗଲା କମ୍ପ୍ଲିଟ୍। ବିଲ୍ଡିଂ ଫାସିଲିଟି ବି କମ୍ପ୍ଲିଟ୍ ହେଇଗଲା ବର୍ତ୍ତମାନ। ତ ବର୍ତ୍ତମାନ ରହିଲା ବିଲ୍ଡିଂ ରିପେୟାର। ଯଦି ଆପଣଙ୍କର କୌଣସି ରିପେୟାର ହେବାର ଅଛି, ଆପଣଙ୍କର ମନେକର ଘରର କିଛି ଅସୁବିଧା ହେଇଛି, ପ୍ଲାଷ୍ଟର ହେବ କିମ୍ବା ପକ୍କା ଭାଙ୍ଗି ଯାଇଛି, ତ ଆପଣ ସେଥିରେ ୟେସ୍ କରିପାରିବେ। ଆଉ ଆପଣଙ୍କର ଯାହା ବି ଅସୁବିଧା ଆପଣ ସେଥିରେ ଲେଖିପାରିବେ। ସେମିତି ଇଲେକ୍ଟ୍ରିକ୍ କନେକ୍ସନ୍ କ'ଣ ଯଦି ଅସୁବିଧା ଅଛି ଆପଣ ଲେଖିପାରିବେ। ପେଣ୍ଟିଂ ପାଇଁ, ଡ୍ରିଙ୍କିଂ ୱାଟର୍ ପାଇଁ, ତ ଆପଣ ସବୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଯଦି ଆପଣ ୟେସ୍ କରୁଛନ୍ତି ତ ଆପଣଙ୍କୁ ଲେଖିବାକୁ ପଡ଼ିବ ସେଥିରେ ଆପଣଙ୍କର କ'ଣ ଅସୁବିଧା ହେଇଛି। ହେଲା ପରେ ଆସିଯିବ ଲାଷ୍ଟରେ ଗୋଟେ ସବମିଟ୍ ବଟନ୍। ସବମିଟ୍ ବଟନ୍ ମାରିଲା ପରେ ଗୋଟେ ଆସିଯିବ ତାପରେ ପ୍ରୋସିଡ୍। ପ୍ରୋସିଡ୍ ମାରିଲେ ଆପଣଙ୍କର ସବମିଟ୍ ହେଇଯିବ। ଏହା ହିଁ ହେଉଛି ଆମର ବର୍ତ୍ତମାନର ପ୍ରୋସେସ୍। ଯେହେତୁ ଏବେ ଆମର ପୋଷଣ ମାସ ଷ୍ଟାର୍ଟ ହେଇଛି, ତ ନିହାତି ଭାବରେ ଏଇଟା ଆମର ସୁପରଭାଇଜର ମ୍ୟାଡ଼ାମ୍ ମାନଙ୍କୁ ନିହାତି ଭାବରେ ହେଲ୍ପ କରିବ। ଧନ୍ୟବାଦ।